ମିଠାଚ୍ ରାଶି ଦୋକାନ ଡଟ୍ ହଁ ଏଇଟା ଇଂଲିଶରେ କ'ଣ କହନ୍ତି? ଇଂଲିଶ ଫଳଚ୍ କି ଫଳଚ? ସାଲାମାଚ୍ ଲଟ୍ ଏଇଟା କେଉଁ କେଉଁ ଦେଶରେ ମିଳେ? ଓଡ଼ିଶା ବାହାରେ ନିଏ ଓଡ଼ିଶାରେ କେବଳ ଓଡ଼ିଶାରେ ମିଳେ? ହଁ ଇଣ୍ଡିଆର ଆଉ କେ ଇଣ୍ଡିଆର? ଇଣ୍ଡିଆ ଜାପାନ ଚୀନ ମହାରାଷ୍ଟ୍ର ଦୁବାଇ ଇରାନ ଆପଣ ଏଗୁଡ଼ା ଫରେନ୍ରୁ ଯାଇକି ଆଣିଲେ ନା କେଉଁଥିରେ? ଫରେନ୍ ଫ୍ଲାଇଟ୍ରେ ଯାଇଥିଲେ ବୋଧେ? ଫଳ ଗୁଡ଼ା ଟିକେ ଖୋଲିକି ଦେଖାନ୍ତୁ ନା। ଏଇ ନାଲ ତାକୁ ଓଡ଼ିଆ ଭାଷାରେ କ'ଣ କହନ୍ତି? ଶାଗ ଓଡ଼ିଆ ଭାଷାରେ? ଶାଗୁଆ ଓଡ଼ିଆ ଭାଷାରେ ଏ ଫଳଟାକୁ କ'ଣ କହନ୍ତି? ଦାନାଦାର ଔଷଧ ତିଆରି ହୁଏ ଆଉ ମଞ୍ଜି ପେଶାଇକି ଔଷଧ। ହଁ ହଁ ଆପଣ ଏଗୁଡ଼ା ସବୁ କେଉଁଠି ପାଇଲେ? ଓଡ଼ିଶା ବାହାରେ ଓଡ଼ିଶା ବାହାରେ। ଆପଣ ଏବେ କେଉଁ ରାଜ୍ୟରୁ ଆସିଲେ? ଇଣ୍ଡିଆ। ଇଣ୍ଡିଆ। ଧନ୍ୟବାଦ। ଧନ୍ୟବାଦ।